ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଜାଗାକୁ ଯାଇଛୁ ଯେଉଁଠିକି ମୋ କୁଚୁଲି ମାର ପ୍ରୋଗ୍ରାମ୍ ଅଛି। ଆଉ ଦେଖନ୍ତୁ, ସେ ପ୍ରଥମେ ଆଗେ ଗଣେଶ ଠାକୁରଙ୍କ ସହିତ ଗୋଟେ କିଛି ଫଟୋ ଉଠାଇଲା। ଫଟୋ ଉଠାଇ ସାରିଲା ପରେ ତାପରେ ସେ ତାଙ୍କର 2 ଜଣ ସାଙ୍ଗ, ତ ଆପଣ ନିହାତି ପଛଆଡ଼େ କିଛି ଦେଖିକି ଗେସ୍ କରିପାରୁଥିବେ ଯେ ସେ କେଉଁ ଜାଗାକୁ ଯାଇଛି ନାଚିବା ପାଇଁ। ତା ସାଙ୍ଗ ସହିତ ସେ ଥିଲା। ତାପରେ ପୁଣି ଏଇଠି ମାନେ ଟୋଟାଲି ଦେଖନ୍ତୁ ଲେଖା ହେଇଛି ନରହରିପୁର ଗ୍ରାମୀଣ ମେଳା, ଯେଉଁଠିକି କୁଚୁଲି ମା ଯାଇଥିଲା ଏକ୍ଚୁଆଲି ଡ୍ୟାନ୍ସ କରିବା ପାଇଁ। ତ ସେ ସେଠି ଡ୍ୟାନ୍ସ ମଧ୍ୟ କରିଛି। ତ ମୁଁ ତା ଡ୍ୟାନ୍ସର କିଛି ଭିଡ଼ିଓ ବି ମୁଁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାରିଂ କରିବି। ଆଉ କେଉଁମାନେ ନରହରିପୁର ଗ୍ରାମୀଣ ମେଳା ଦେଖି ବୁଲିବା ପାଇଁ ଆସିଥିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।